ଇସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା ଗୁରଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ଚିକିତ୍ସା ସମୟରେ ମମତାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଆସିବାକୁ କିଏ ଦେଇଥିଲା ଅନୁମତି? ଆମ୍ବୁଲାନ୍ସ ଅଟକାଇବା ନେଇ ଚାଲିଛି ଜେରା। ଭୁବନେଶ୍ୱର ଆଇଆଇଟିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରାବାସ ଆବାସିକ ହଲ୍ ସହିତ ଲେକ୍ଚର ହଲ୍ କମ୍ପ୍ଲେକ୍ସର କଲେ ଉଦ୍ଘାଟନ। ଭୁବନେଶ୍ୱର ସ୍କିଲ୍ ଡେଭଲପମେଣ୍ଟ ଇନ୍ଷ୍ଟିଚ୍ୟୁଟ୍ର ମଧ୍ୟ କରିବେ ଲୋକାର୍ପଣ। ବିଜେପିର ଜନ ଆଶୀର୍ବାଦ ଯାତ୍ରା ରାୟଗଡ଼ାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଟ୍ରେନ୍ରେ ଯାତ୍ରା କରି ଯାତ୍ରୀଙ୍କ ସହ କଲେ ଆଲୋଚନା। ଦଳୀୟ କର୍ମୀ ଓ ନେତାଙ୍କ ସହ କରିବେ ବୈଠକ। ଆଇନରେ ପରିଣତ ହେଲା ଓବିସି ସଂରକ୍ଷଣ ବିଲ୍। ରାଷ୍ଟ୍ରପତିଙ୍କ ମୁହଁ ପରେ ଗେଜେଟ୍ ନୋଟିଫିକେସନ ପ୍ରକାଶ, ଏଣିକି ରାଜ୍ୟଗୁଡ଼ିକୁ ମିଳିବ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାର ଅଧିକାର। ଚବିଶ ଘଣ୍ଟାରେ ରାଜ୍ୟରେ 986 ପଜିଟିଭ, ଖୋର୍ଦ୍ଧାରୁ ସର୍ବାଧିକ 373 ଓ କଟକରୁ 140 ଆକ୍ରାନ୍ତ। ସେପଟେ ଥମୁନି କରୋନା ମୃତ୍ୟୁ, ପୁଣି 69 ଜୀବନ ନେଲା ମହାମାରୀ। ପ୍ରସିଦ୍ଧ ସୋମନାଥ ମନ୍ଦିର ଉନ୍ନତିକରଣ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ, ଆଜି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ସହିତ ଶିଳାନ୍ୟାସ କରିବେ ମୋଦି। ପର୍ଯ୍ୟଟକଙ୍କ ପାଇଁ ଆରମ୍ଭ ହେବ ସମୁଦ୍ର ଦର୍ଶନ ପଦଯାତ୍ରା। ଶ୍ରୀ ପାର୍ବତୀ ମନ୍ଦିର ରହିବ ଭିତ୍ତିପ୍ରସ୍ତର ସ୍ଥାପନ। ट्रस्ट के सौजन्य द्वारा जूना सोमनाथ मंदिर परिसर का विकास।